ପରିଚୟଟା? देवाचरण बेहरा डीएफओ नयगढ़। ସାର୍ କାଠ ଯେଉଁ ଆସିଥିଲା 10 ଫୁଲର କେତେ ଖଣ୍ଡ ଆସିଲା କେତେ? ଆଜି ଆମର ଅନୁକୂଳରେ 3 ଟ୍ରିପ୍ କାଠ ଗଲା। 3 ଟ୍ରିପ୍ 83 ଖଣ୍ଡ କାଠ, ଦହୁଡ଼ା 43 ଆଉ ଅସନ ହେଉଛି 40 ପିସ୍। ଏଠି ଜଗନ୍ନାଥ ମନ୍ଦିର ନୟାଗଡ଼ରେ ପୂଜା ଅର୍ଚ୍ଚନା କଲା ପରେ ଆମେ ପଠେଇଲୁ କାଠ ରଥ ଗଳାକୁ ଯିବ। କେତେ ଖଣ୍ଡ କାଠ ଗଲା? 83 କେଉଁ କାଠ ଗଲା? ଅସନ ଆଉ ଦହୁଡ଼ା।